ଆଦିବାସୀଙ୍କ କନ୍ଧ ପରମ୍ପରାରେ ମହାସମାରୋହରେ ବିଭିନ୍ନ ଗ୍ରାମ ଇଷ୍ଟଦେବୀଙ୍କ ପୂଜା ପାଳିତ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ ଠାରେ ମହାସମାରୋହରେ ଗ୍ରାମର ଇଷ୍ଟଦେବୀଙ୍କ ପୂଜା ପାଳିତ ହୋଇଯାଇଛି ତିନି ଦିନ ଧରି ଚାଲିଥିବା ଏହି ପୂଜାର ପ୍ରଥମ ଦିନ ବାର ଦ୍ୱିତୀୟ ଦିନ ପୂଜା ତୃତୀୟ ଦିନ ତୁର୍କୀପେନୁ ନାମରେ ନାମିତ ଠାକୁରାଣୀଙ୍କ ପୂଜା ବର୍ଷକୁ ଥରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ମଙ୍ଗଳବାର ଦିନ ଏହା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ କାହିଁ ଆବାହନ କାଳରୁ ଏହି ପୂଜା ହୋଇ ଆସୁଛି ଗ୍ରାମର ମଙ୍ଗଳ ପାଇଁ ସାଧାରଣତଃ ଏହି ପୂଜା କରାଯାଇଥାଏ ବୋଲି ଗ୍ରାମବାସୀ ମତ ରଖିଛନ୍ତି ଏହି ତିନିଦିନ ସମସ୍ତେ ସ୍ଵେଚ୍ଛ ମନରେ ଉପବାସ ରହି ଏହି ପୂଜା କରିଥାନ୍ତି ଗ୍ରାମର ଇଷ୍ଟଦେବୀ ମା' ବରାଳଦେବୀ ବୁଢା ବାଉରା ମାଟି ମା' ତୁର୍କୀପେନୁଙ୍କୁ ପୂଜା କରାଯାଇଥାଏ ଇଷ୍ଟଦେବୀ ମାଟି ମା'ଙ୍କୁ ପୂଜା କଲେ ବର୍ଷସାରା ଗାଁରେ ଚାଷ କାମ ଭଲ ହେବା ସହିତ ସମସ୍ତ ଗ୍ରାମବାସୀ ଭଲରେ ସୁଖଶାନ୍ତିରେ ରହିଥାନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ଗ୍ରାମଦେବୀଙ୍କ ନିକଟରେ ଝୁଣା ଧୂପ ଉଖୁଡ଼ା ଭୋଗ ସହିତ କୁକୁଡ଼ା ଓ ପଶୁବଳି ମଧ୍ୟ ଦିଆଯାଇଥାଏ ଏହି ତିନିଦିନ ଧରି ଗାଁରୁ କୁଆଡ଼େ ନ ଯିବା ଓ ବାହାରୁ ଗାଁକୁ କେହି ନ ଆସିବା ଗୋଟିଏ ମୁଖ୍ୟ ପରମ୍ପରା ରହିଛି ମୁଖ୍ୟ ପୂଜକ ବା ଦେହୁରୀ ଭାବେ ମାନସ ପାତ୍ର ଓ ବାହୁକ ଭାବେ ପାଣୁଆ ବେହେରା ରହିଥିବା ବେଳେ ଗ୍ରାମ ମୁଖ୍ୟ ଶ୍ରୀପତି ଭୋଇଙ୍କ ସହିତ ମୋହନ ସାହୁ ବ୍ରହ୍ମନନ୍ଦ ବାଘ ପୁରେନ୍ଦ୍ର ବାଘ ପତିତ ମଲ୍ଲିକ ଦେବେନ୍ଦ୍ର ଭୋଇ ଚିତ୍ତ ସାହୁ ଦେବରାଜ ସାହୁ ପୂର୍ଣ୍ଣଚନ୍ଦ୍ର ଭୋଇ ଦ୍ରୋଣ ସାହୁ ବିରାଜ ବାରିକ ରମେଶ ସାହୁ ଦିଲୀପ ସାହୁ ଅନ୍ତର୍ଜାମୀ ପ୍ରଧାନ ପ୍ରଫୁଲ୍ଲ ପ୍ରଧାନ ରମେଶ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ ମୋ ଜିଲ୍ଲା ଖବର